ଆଜି ମୋ ପାଇଁ ଏକ ଅତ୍ୟନ୍ତ ଗୌରବର ଦିନ, ସୌଭାଗ୍ୟର ଦିନ। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଗତ ଜୁଲାଇ 7 ତାରିଖରେ ଗୋଟେ ବଡ଼ ଧରଣର କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳର ପୁନର୍ବିନ୍ୟାସ ହେଲା। ଅନେକ ନୂଆ ନୂଆ ଦାୟିତ୍ୱ ନୂଆ ନୂଆ ବନ୍ଧୁମାନେ ପାଇଲେ। ସେହି ରିସଫଲରେ, ସେହି ପୁନର୍ଗଠନରେ ମୋତେ ମାନନୀୟ ପ୍ରଧାନମନ୍ତ୍ରୀ ଭାରତର ଶିକ୍ଷା ବିଭାଗର ଆଉ କୌଶଲ୍ୟ ବିକାଶ ବିଭାଗର, ଏଜୁକେସନ୍ ଆଉ ସ୍କିଲ୍ ଡେଭଲପମେଣ୍ଟ ଏଣ୍ଟରପ୍ରିନରସିପ୍ ବିଭାଗର ଦାୟିତ୍ୱ ଦେଲେ। ମୋର ବନ୍ଧୁ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ, କମ୍ୟୁନିକେସନ୍, ଆଇଟି ବିଭାଗର ଦାୟିତ୍ୱ ଦେଲେ। ଆମ ମନରେ ଗୋଟିଏ ସଂକଳ୍ପନା ଆମେ ପ୍ରଥମ ଦିନରୁ ହିଁ ନେଇଥିଲୁ, ଯେବେ ଆମେ ଓଡ଼ିଶା ଆସିବୁ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ସହ ନୂଆ ଓଡ଼ିଶା ଗଢ଼ିବାର ଯେଉଁ ଏନ୍ତୁଡ଼ିଶାଳ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା 100 ବର୍ଷ ପୂର୍ବେ, ପ୍ରତ୍ୟକ୍ଷ ଭାବେ କହିଲେ ତ 1900 1902 1909 ଏଗୁଡ଼ିକ ବଡ଼ ପ୍ରାସଙ୍ଗିକ ବର୍ଷ ଓଡ଼ିଶା ପାଇଁ ଥିଲା। ଦେଶ ପରାଧୀନ ଥିଲା, ପରାଧୀନ ଭାରତକୁ ସ୍ୱାଧୀନ କରିବା ପାଇଁ ଦେଶର ଅବାଳ ବୃଦ୍ଧ ବନିତା ସ୍ୱତନ୍ତ୍ରତାର ସଂଗ୍ରାମରେ ଝାସ ଦେଉଥିଲେ। ସେ ସମୟରେ ପଣ୍ଡିତ ଗୋପବନ୍ଧୁ ଦାସ ଓଡ଼ିଶାର ସ୍ୱତନ୍ତ୍ରତା ସଂଗ୍ରାମର ନେତୃତ୍ୱ ନେବା ସହ ଦେଶ ସ୍ୱାଧୀନତା ହେବା ପାଇଁ ଆୟୁଧ କ'ଣ ହେବ, ଦେଶ ସ୍ୱାଧୀନତା ହେଲେ ଦେଶ ଆଉ ଆମ ରାଜ୍ୟ କେମିତି ରୂପ ନେବ, ତାର ବି ପ୍ରସ୍ତୁତ ଆରମ୍ଭ କରିଥିଲେ, ତାର ଯୋଜନା ଆରମ୍ଭ କରିଥିଲେ, ତାର ପରିକଳ୍ପନା, ତାର ପ୍ରୟୋଗଶାଳା ଇଏ ସତ୍ୟବାଦୀ ବକୁଳ ବନବିଦ୍ୟାଳୟ ରୂପ ନେଇଥିଲା। ମୌଳିକ ଶିକ୍ଷା ସହ ରୋଜଗାର ଅଭିମୁଖୀ ଶିକ୍ଷା, ଆତ୍ମନିର୍ଭର ଅଭିମୁଖୀ ଶିକ୍ଷା, ଯାହାକୁ କି ଆଜି ଆମେ ଆଜିର ଭାଷାରେ ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଭୋକେସନାଲ ଏଜୁକେସନ୍ କହୁଛୁ। ସୁଖଦ ସଂଯୋଗ ଦେଖନ୍ତୁ, ଏଇଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2020 ମସିହାରେ 34 ବର୍ଷ ପରେ ନୂତନ ଜାତୀୟ ଶିକ୍ଷାନୀତି ପ୍ରଣୟନ କଲେ। ମୁଁ ବିଗତ 45 ଦିନ ଧରିକି ଶିକ୍ଷାନୀତିକୁ ତନ୍ନ ତନ୍ନ କରିକି ପଢ଼ୁଛି, ବୁଝିବାର ପ୍ରଚେଷ୍ଟା କରୁଛି। ଆଉ ମୁଁ ଓଡ଼ିଆ ଭାବେ ବକୁଳ ବନବିଦ୍ୟାଳୟର ଇତିହାସକୁ ଛାତ୍ର ଅବସ୍ଥାରୁ ପଢ଼ି ଆସୁଛି, ଏବେ ବି ପଢ଼ିଲି। ଏଇପାଇଁ ମୁଁ କହିଲି ଆଜି ମୋ ପାଇଁ ଏକ ସୌଭାଗ୍ୟର ଦିନ, ଭାରତ ଭଳିଆ ଦେଶରେ ମୋର ଭଳିଆ ଜଣେ ସାମାନ୍ୟ ଓଡ଼ିଆକୁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଦେଲେ, ଏକ ମୌଳିକ ବିଷୟକୁ ବୁଝିବା ପାଇଁ, ସମନ୍ୱୟ କରିବା ପାଇଁ ରାଜ୍ୟମାନଙ୍କର ସହ, ଦେଶ ବିଦେଶର ସମୃଦ୍ଧ ନାଗରିକମାନଙ୍କ ସହ, ବିଶିଷ୍ଟ ବିଚାରକମାନଙ୍କୁ ନେଇକି ଭାରତର ଶିକ୍ଷା ବ୍ୟବସ୍ଥା ଚାଲି ଆସିଛି। ଆଉ ମୁଁ ପିଲାଦିନୁ ଯେଉଁ ମୌଳିକ ଶିକ୍ଷା କଥା ବୁଝିଛି, ଯେଉଁ ଧନ୍ଦାମୂଳକ ଶିକ୍ଷା କଥା, ସ୍କିଲ୍ ଡେଭଲପମେଣ୍ଟ କଥା ବୁଝିଛି, ତା'ର କେଉଁଠି ନା କେଉଁଠି ପ୍ରେରଣା ଏ ବକୁଳ ବନବିଦ୍ୟାଳୟ ଅଛି। ମୁଁ ଆଜି ଏଠି ଆଶୀର୍ବାଦ ନେବା ପାଇଁ ଆସିଛି, ଏଠିକାର ଛୋଟ ଛୋଟ ବିଦ୍ୟାର୍ଥୀମାନଙ୍କ ସାଙ୍ଗରେ ଭେଟ ହେଲା। ସ୍କୁଲ ଏବେ ଆରମ୍ଭ ହୋଇଛି ମାତ୍ର, ବଡ଼ ଉତ୍ସାହରେ ସେମାନେ ପାଖାପାଖି 2 ବର୍ଷର ବ୍ୟତିକ୍ରମ ପରେ ବିଦ୍ୟାଳୟକୁ ଫେରିଛନ୍ତି, ଉତ୍ସାହ ଅଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସାଙ୍ଗରେ ଭେଟିବାର ସୁଯୋଗ ମିଳିଲା। ଆଜିର ସ୍ଥିତି ସମ୍ପର୍କରେ ଏଠିକାର ବରିଷ୍ଠ ନାଗରିକମାନଙ୍କ ସାଙ୍ଗରେ ବି ପରାମର୍ଶ କରିଲି। ନୂତନ ଶିକ୍ଷାନୀତି, ନୂତନ ଜାତୀୟ ଶିକ୍ଷାନୀତିର କ୍ରିୟାନ୍ୱୟନ ବେଳେ ଆଜି ମୋ ପାଇଁ ଗୋଟିଏ ଭଲ ଦିନ, ଗୁଡ଼ିଏ ନୂଆ କଥା ବୁଝିବାର ସୁଯୋଗ ବି ମିଳିଲା। ମୋ ସାଙ୍ଗରେ ବନ୍ଧୁ ଅଶ୍ୱିନୀ ବୈଷ୍ଣବ ବି ଅଛନ୍ତି, ଆମେ ଉଭୟ ମିଶିକି ପ୍ରଚେଷ୍ଟା କରିବୁ। ଯେଉଁ କଳ୍ପନା ଦିନେ ସାମୂହିକ ଅପେକ୍ଷାର ରୂପ ନେଇଥିଲା, ପଣ୍ଡିତଜୀଙ୍କର ପଞ୍ଚସଖାଙ୍କର ଶିକ୍ଷା ଆଧାରିତ ସମାଜ ନିର୍ମାଣର ଆନ୍ଦୋଳନରେ, ଆଜି ବି ତା'ର ପ୍ରାସଙ୍ଗିକତା ଅଛି। ଆଗାମୀ ଦିନରେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଶାର ନବଜାଗରଣର ଏନ୍ତୁଡ଼ିଶାଳା ମୂଳ କେନ୍ଦ୍ର ଇଏ ସତ୍ୟବାଦୀ
ନୂଆ ଓଡ଼ିଶା ଗଢ଼ିବାର ମୂଳ କେନ୍ଦ୍ର ହେବ। ଭାରତ ସରକାର ଏ ପାଇଁ ସବୁ ପ୍ରକାର ଦାୟିତ୍ୱ, ସବୁ ପ୍ରକାର ଯୋଜନା, ସବୁ ପ୍ରକାର ପ୍ରବନ୍ଧନ ଏଠିକାର ସରକାରଙ୍କ ସଙ୍ଗରେ ମିଶିକି କରିବେ। ଏ ଦାୟିତ୍ୱ ନେଇକି ମୁଁ ଆଜି ନିଜକୁ ପୁନର୍ବାର ଏ ପବିତ୍ର ମାଟିରେ ଆସିଥିବାରୁ, ମୋତେ ଆପଣମାନେ ଏଠି ଆସିବା ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କରିକି ବିଦ୍ୟାଳୟର ପରିଚାଳକ ଆଉ ଶିକ୍ଷକ ଶିକ୍ଷୟିତ୍ରୀ, ବିଶେଷ କରି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି।